ଶାନ୍ତ ଏବଂ ପବିତ୍ର ସମୟରେ ଅନେକ ଋଷିମାନେ ଏକ ସଭାରେ ବସିଥିଲେ। ସେମାନେ ଚିନ୍ତା କରୁଥିଲେ, ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ମଧ୍ୟରେ ସର୍ବଶ୍ରେଷ୍ଠ ଦେବତା କିଏ? ଏହି ପ୍ରଶ୍ନର ଉତ୍ତର ପାଇଁ ସେମାନେ ମହର୍ଷି ଭୃଗୁଙ୍କୁ ଚୟନ କଲେ। ଭୃଗୁ ଋଷି କହିଲେ, ମୁଁ ତିନି ଜଣ ଦେବତାଙ୍କୁ ପରୀକ୍ଷା କରି ସତ୍ୟ ଜାଣି ଆସିବି। ପ୍ରଥମେ ଭୃଗୁ ଗଲେ ବ୍ରହ୍ମାଙ୍କ ଲୋକକୁ। ସେଠାରେ ବ୍ରହ୍ମଦେବ ସୃଷ୍ଟି କାମରେ ବ୍ୟସ୍ତ ଥିଲେ। ଭୃଗୁ ତାଙ୍କୁ ପ୍ରଣାମ କଲେ ନାହିଁ। ବ୍ରହ୍ମଦେବ କ୍ରୋଧିତ ହେଲେ, କିନ୍ତୁ ସରସ୍ୱତୀଙ୍କ ଶାନ୍ତ କଥାରେ ସେ କ୍ରୋଧ ଦମନ କଲେ। ତାପରେ ଭୃଗୁ ଗଲେ ମହେଶ୍ୱରଙ୍କ ପାଖକୁ। ମୋ ନିକଟକୁ ଆସ। ଶିବ ଭଗବାନ ଆନନ୍ଦରେ ଭୃଗୁଙ୍କୁ ଆଲିଙ୍ଗନ କରିବାକୁ ଚାହିଁଲେ, ମନେ ହିଁ ମନା କିନ୍ତୁ ଭୃଗୁ ସେଥିରେ ଅସମ୍ମାନ କଲେ। ଏହା ଦେଖି ଶିବ ଭଗବାନ କ୍ରୋଧିତ ହେଲେ, କିନ୍ତୁ ପାର୍ବତୀଙ୍କ କଥାରେ ସେ ଶାନ୍ତ ହେଲେ। ଶେଷରେ ଭୃଗୁ ଗଲେ ବିଷ୍ଣୁ ଭଗବାନଙ୍କ ନିକଟକୁ। ସେ ସମୟରେ ବିଷ୍ଣୁ ଭଗବାନ ଶେଷନାଗ ଉପରେ ଶୟନ କରିଥିଲେ। ଭୃଗୁ ତାଙ୍କ ଛାତିରେ ପାଦ ଦେଇ ଆଘାତ କଲେ, କିନ୍ତୁ ବିଷ୍ଣୁ ଭଗବାନ କ୍ରୋଧ କଲେ ନାହିଁ। ସେ ନମ୍ରତାରେ କହିଲେ, ମହର୍ଷି, ଆପଣଙ୍କ ପାଦରେ କଷ୍ଟ ହୋଇନି ତ? ମୋ ଛାତି କଠିନ ଥିବାରୁ ଆପଣଙ୍କୁ ବେଦନା ହୋଇଥାଇପାରେ। ଙ୍କ ଶ୍ରୀଚରଣରେ ଏହି ନମ୍ରତା ଦେଖି ଭୃଗୁ ଋଷି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଲେ। ସେ ବୁଝିଗଲେ, ସହନଶୀଳତା ଓ କରୁଣାରେ ବିଷ୍ଣୁ ଭଗବାନ ସର୍ବଶ୍ରେଷ୍ଠ। ମହର୍ଷି ତାପରେ ଭୃଗୁ ଫେରି ଆସି ଋଷିମାନଙ୍କୁ କହିଲେ, ତିନି ଜଣ ଦେବତା ମହାନ, କିନ୍ତୁ ନମ୍ରତା ଓ କ୍ଷମାରେ ବିଷ୍ଣୁ ସର୍ବୋତ୍ତମ। ଏହି କଥା ଆମକୁ ଶିଖାଏ, କ୍ରୋଧ ନୁହେଁ, କ୍ଷମା ଓ ନମ୍ରତା ମାନବକୁ ସର୍ବଶ୍ରେଷ୍ଠ କରେ।